ଗାଁଟିଏ ନିପଟ ମଫସଲ ଝାଟିମାଟିର ଅନେକ ଘର, ପାଉଁଶିଆ ପାଉଁଶିଆ ଛାତ, ଏକ ପାଖରେ ଅରଣା ବଣ, ଆର ପାଖରେ ଛୋଟ ନଈ। ଗାଁ ସେ ମୁଣ୍ଡରେ ଭଉଁରୀ ବୁଢ଼ୀର ଘର। କାନକୁ ଭଲ ଶୁଭେ ନାହିଁ ବୋଲି ସଭିଏଁ ଡାକନ୍ତି ଭଉଁରୀ। ପୁଅ ଝିଅ କିଛି ନାହିଁ, ଆପଣାର ବୋଲି କେହି ନାହାନ୍ତି କହିଲେ ଚଳେ। ବଡ଼ ସିନେହ ସରଦାରେ କଥାବାର୍ତ୍ତା କରେ, ସବୁବେଳେ ସିନେହ ଛଳ ଛଳ। ହେଲେ ବୁଢ଼ୀଟି ଭାରି ଲୋଭିଣୀ। ଭଲ ମନ୍ଦ କଥା ତେଣିକି ଥାଉ, ମାଗିଲେ ଦେହର ମଳି ଟିକେ ବି ଦେବ ନାହିଁ। ତଥାପି ଆପଣା ସୁଖ ଦୁଃଖ ଭଲ ମନ୍ଦ ନେଇ ବୁଢ଼ୀ ବିଚାରି ନିଜ କୁଡ଼ିଆରେ ପଡ଼ିଥାଏ। ସଦାବେଳେ ଦାଣ୍ଡ କବାଟଟିକୁ ଆଉଜି ଦେଇଥାଏ। ଭଉଁରୀ ଆଇ, ଭଉଁରୀ ଆଇ, ଡାକ ଛାଡ଼ିଲା କିଏ? ମଲା ମୋର ବୁଢ଼ୀଟା ଘରେ ନାହିଁ କି? ଟିଣ କବାଟରେ ଢଣ ଢଣ ବାଡ଼େଇଲା। ନଇଲେ ଭଉଁରୀ କାନକୁ ଶୁଭୁଥାନ୍ତା କୁଆଡ଼ୁ? କବାଟ ଢଣ ଢଣ ଡାକ ବୁଢ଼ୀ କାନରେ ବାଜିଛି କି ନାହିଁ, ବୁଢ଼ୀ ଆସି ଦୁଆର ମୁହଁରେ ଦେଖିଲା। ଆରେ ନରସିଂହା, ତୁ କୁଆଡ଼େ ଏ ମୁହଁ ସଞ୍ଜରେ? ଆଇ, ଖୁବ୍ ବଡ଼ ପାଟିରେ ନରସିଂହା କହିଲା। ସହରରୁ ପୁରା ଫେରୁଛି, ସଞ୍ଜ ମାଡ଼ି ଆସିଲା। ଏ କିଟିମିଟି ଅନ୍ଧାରରେ ଗୋହିରୀ ବିଲ ଡେଇଁ ଯିବାକୁ ଭାରି ଡର ଲାଗୁଛି। ରାତି ପହରକ ତୋ କୁଡ଼ିଆରେ କଟେଇ ସକାଳେ ଘରକୁ ବାହୁଡ଼ି ଯାଆନ୍ତି। ଥାନ ଟିକେ ଦବୁ କି? କହିଲା ନରସିଂହା। ବୁଢ଼ୀ ଥତ ମତ ହୋଇ ହଁ ଭରିଲା। ଆରେ ପୁଅ ଆ, ଭିତରେ ବ। ନରସିଂହା ଆପଣାର ଦେହରୁ ଲୁଗାପଟା କାଢ଼ି ଥକା ମାରି ବସି ପଡ଼ିଲା। ବୁଢ଼ୀ କୁନ୍ଥେଇ କୁନ୍ଥେଇ ବଖାଣିଲା, ଆରେ ପୁଅ, କାହିଁ କୋଉଠୁ ଅଇଲୁ ଯେ? ଭଲ ମନ୍ଦ କ'ଣ ମୁଠାଏ ସିନା ଦିଅନ୍ତି? ଦେଖୁନୁ ବୁଢ଼ୀ ନୋକ ମୁଁ, ସକାଳ ପହରୁ ଚୁଲି ଜଳିନି। ଭୋକ ଶୋଷରେ ଗୋଡ଼ ହାତ ନଡ଼ବଡ଼ ହଉଛି। ଅଖିଆ ଅପିଆ ରାତି କଟେଇବୁ, ଏକଥା ମୋତେ ବଡ଼ ବାଧୁଛି। ହେଲେ କ'ଣ କରିବୁ କହିଲୁ? ମୋ ଦେଇ ଆଉ କ'ଣ ହବ? କିଏ ଅଛି ଯେ ମାଣେ କଣେ କମାଇ ଘରେ ପୂରେଇବ? ନରସିଂହା ପାଖ ଗାଁର ଲୋକ ତ, ବୁଢ଼ୀର ସବୁ ଭଲ ମନ୍ଦ ଶୁଣିଛି, ଜାଣିଛି। ବଡ଼ ନରମ ଗଳାରେ କହିଲା, ଆଇ, ତୁମେ କିଛି ଚିନ୍ତା କର ନା। ମୁଁ ତ ଢେର କେତେ କ'ଣ ଖାଇଦେଇ ସହରରୁ ଫେରିଛି। ଶୋଷ ଜୋରେ ମାଡ଼ୁଛି, ପାଣି ମୁନ୍ଦିଏ ପିଅନ୍ତି। ପି ପୁଅ ପି, ସେଇଠି ଢାଳଟା ଅଛି। ପାଣି ବି ମାଠିଆରେ ଥିବ ନା କ'ଣ? ଢକ ଢକ ଅଧ ନୋଟାଏ ପାଣି ପିଇ ଦେଇ ନରସିଂହା ବେଶ ଆରାମରେ ବସି ପଡ଼ିଲା। ସୁଆଗିଆ କଣ୍ଠରେ କହିଲା, ଆଇ, ତମେ ପରା ସକାଳ ପହରୁ କିଛି ଖାଇନ? ପେଟ ଖାଇବି ଖାଇବି ଲଗେଇବ, ଭୋକରେ କେତେ ଆଉ ଆଉଟୁ ପାଉଟୁ ହଉଥିବ। ହେଇ ତ ମୋ ମୁଣାରେ କାଣିଚାଏ ପାଚିଲା କଖାରୁ ପଡ଼ିଛି, କାଲିକି ସଢ଼ିଯିବ ନା କ'ଣ? ଦଉନ ଖେଚେଡ଼ି ମେଞ୍ଚେ କରିଦେବି। ପଚାରୁନ ମୋ ହାତରନ୍ଧା ଖେଚେଡ଼ି ଯିଏ ଖାଇବ କାଳ କାଳକୁ ପୁରା ମନେ ରଖିଥିବ। ନରସିଂହା କଥା ଶୁଣି ବୁଢ଼ୀ ଆଖିରେ ଆଖିଏ ବିସ୍ମୟ। କେମିତି କଖାରୁ ଖେଚେଡ଼ି ରାନ୍ଧିବ ଟୋକାଟା? ନରସିଂହା ଚୁଲିରେ ନିଆଁ ଧରେଇ ହାଣ୍ଡିଟିଏ ବସେଇ ଦେଲା। ନୋଟାଏ ପାଣି ଢାଳିଲା ସେଥିରେ। ପାଣି ପୁରାପୁରି ଟକ୍ ଟକ୍ ଫୁଟିଲାଣି। କୋଉଠୁ କଖାରୁ ରଖିଛି ଯେ ପକେଇବ? ଚଟୁରେ ତୁଚ୍ଛା ପାଣିକୁ ଘାଣ୍ଟି ଘାଣ୍ଟି ଟିକେ ଚାଖିଦେଇ କହିଲା, ଆଇ, ଚାଉଳ ମୁଠିଏ ହୋଇଥାନ୍ତା ନା, ଦେଖିଥାନ୍ତ କେମିତି ସୁଆଦିଆ ହୋଇଥାନ୍ତା ଖେଚେଡ଼ି। ବୁଢ଼ୀ ପୋଷେ ମିହି ଉଆ ଚାଉଳ କୋଉଠି ରଖିଥିଲା ଯେ ବାହାର କରି ଆଣିଦେଲା। ଚାଉଳ ପୋଷକ ହାଣ୍ଡିରେ ପକେଇ ଦେଇ ନରସିଂହା କହିଲା, ଗୁଡ଼ ଟେଳାଏ ହୁଅନ୍ତା କି? ଗୁଡ଼ ଟେଳାଏ ବାହାର କଲା ବୁଢ଼ୀ। ହାଣ୍ଡିରେ ଖେଚେଡ଼ି ଗଦଗଦ ଫୁଟୁଛି। ପୋଷେ ମୁଗ ଡାଲି ହୋଇଥିଲେ ନା ଆଇ, ଦେଖିଥାନ୍ତ ଖେଚେଡ଼ି କେମିତି ଦୋରସ୍ତ ହୋଇଥାନ୍ତା, କହିଲା ନରସିଂହା। ବୁଢ଼ୀ କୋଉଠି ରଖିଥିଲା କେଜାଣି ପୋଷେ ମୁଗ ଡାଲି ବାହାର କଲା। ଚାଉଳ, ଗୁଡ଼, ମୁଗ ବେଶ ଆଉଟୁ ପାଉଟୁ ହୋଇ ହାଣ୍ଡିରେ ଫୁଟୁଛି। ଟିକେ ଚାଖିଦେଇ ନରସିଂହା କହିଲା, ବେଶ ବଢ଼ିଆ ହୋଇଛି ମ ଆଇ। ଖଣ୍ଡେ ଅଦା ମିଳନ୍ତା କି? ଛେଚି ପକେଇଦେଲେ ନା 10 ଦିଗକୁ ମହମହ ବାସି ଉଠନ୍ତା। କୋଉଠୁ କୋଉ ସନ୍ଧି ଭିତରୁ ଖଣ୍ଡେ ଅଦା ବାହାର କଲା ଆଇ। ତାକୁ ଶିଳରେ ଛେଚି ଦେଇ ଖେଚେଡ଼ିରେ ପକେଇଲା ନରସିଂହା। ଏଇ କଖାରୁ ଖେଚେଡ଼ି ପାଇଁ ଗୋଟିଏ ଚିଜ ତ ଉଣା ହେଲା, କହିଲା ନରସିଂହା। କେତେ କ'ଣ ତ ଦେଲେଣି, ଆଉ କ'ଣ ବାକି ରହିଲା ଯେ? ଆଇ ପଚାରିଲା। ଆଉ କ'ଣ କି ଆଇ, କାଣିଚାଏ ଗୁଆ ଘିଅ ହୁଅନ୍ତା କି? ବେଶ ବଢ଼ିଆ ସରସିଆ ପାଗଟାଏ ହୁଅନ୍ତା। ବୁଢ଼ୀ କୋଉ ଏକ ଅସନା ଶିଶି ଭିତରୁ ଗୁଆ ଘିଅ ପୋଷେ ଢାଳିଦେଲା କଖାରୁ ଖେଚେଡ଼ିରେ। ନରସିଂହା ଏମିତି କ'ଣ କଖାରୁ ଖେଚେଡ଼ି ପାଗଟିଏ ବନେଇଲା ଯେ ସତକୁ ସତ ଖେଚେଡ଼ି କହୁଛି, ମୋତେ ଖା ମୋତେ ଖା। ନରସିଂହା ତତଲା ତତଲା ଖେଚେଡ଼ି ପେଟେ ଖାଇଲା। ଆଇକୁ ବି ଢେର ଖାଇବାକୁ ଦେଲା।
ଖେଚେଡ଼ି ଖାଉ ଖାଉ ଆଈ ପଚାରିଲା, ଆରେ ନରସିଂହା, କାହିଁ ତ ଖେଚେଡ଼ିରେ କଖାରୁ ଫାଳଟିଏ ବି ତ ପାଇଲିନି ରେ।